ଆପଣ ବି ଅନ୍ୟ ଲୋକମାନଙ୍କ ପରି ୟୁଟ୍ୟୁବରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଇବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରଥମେ ଜାଣିବା ୟୁଟ୍ୟୁବରୁ ପଇସା କମାଇବା ପାଇଁ କ'ଣ ସବୁ କରିବାକୁ ପଡ଼ିବ। ଏକ ନମ୍ବର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ବି ଲାଗିବ ନାହିଁ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଦେଇଦେଇଛି, ସେହି ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ଦୁଇ ନମ୍ବର ହେଉଛି ଭିଡ଼ିଓ ଏଡ଼ିଟିଂ ପାଇଁ ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନ୍ ଗୋଟେ ଦରକାର ପଡ଼ିବ। ମୁଁ ଭିଡ଼ିଓ ଏଡ଼ିଟିଂ ପାଇଁ କାଇନିମାଷ୍ଟର ଆପ୍ଲିକେସନ୍ଟି ୟୁଜ୍ କରୁଛି। ଏହି ଆପ୍ଲିକେସନ୍ଟି ବହୁତ ଭଲ, ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତିନି ନମ୍ବର ହେଉଛି ଭିଡ଼ିଓ ଅପଲୋଡ଼ ପରେ ଥମ୍ବନେଲ୍ ଦରକାର ପଡ଼ିବ। ତେଣୁକରି ଭିଡ଼ିଓ ପାଇଁ ଥମ୍ବନେଲ୍ ନିହାତି ଦରକାର। ସେଇଥିପାଇଁ ଆପଣମାନେ ପିକ୍ସେଲ୍ ଆପ୍ଲିକେସନ୍ରେ ବହୁତ ଭଲ ଭଲ ଥମ୍ବନେଲ୍ ତିଆରି କରିପାରିବେ। ତେଣୁକରି ଆପଣମାନେ ପିକ୍ସେଲ୍ ଆପ୍ଲିକେସନ୍ଟି ୟୁଜ୍ କରିପାରିବେ। ନମ୍ବର 4, ଭିଡ଼ିଓ ଅପଲୋଡ଼ କରିଲା ପରେ ଟାଇଟଲ୍ ଟ୍ୟାଗ୍ ଆଉ ଡିସ୍କ୍ରିପ୍ସନ୍ ଲେଖିବାକୁ ପଡ଼ିବ। ଏହାଦ୍ୱାରା ଭିଡ଼ିଓଟି ସର୍ଚ୍ଚରେ ଆସିବ ଆଉ ଭିଡ଼ିଓଟି ଭାଇରାଲ୍ ମଧ୍ୟ ହେବ। ତେଣୁକରି ଆପଣମାନେ YT ଷ୍ଟୁଡ଼ିଓ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ରଖିବେ। ସେହି ଆପ୍ଲିକେସନ୍ ଦ୍ୱାରା ହିଁ ଆପଣମାନେ ଭିଡ଼ିଓର ଟ୍ୟାଗ୍, ଟାଇଟଲ୍, ଡିସ୍କ୍ରିପ୍ସନ୍ ସବୁକିଛି ସେଠାରେ ଏଡ଼ିଟ୍ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଯଦି କିଛି ଶିଖିବାକୁ ପାଇଥିଲେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।